ନମସ୍କାର ସମସ୍ତଙ୍କୁ, ତ୍ରି ଏଜୁକେସନ୍ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ପଢ଼ିବା ସରଳ ସମବର୍ତ୍ତନ ଆଉ ସୀମିତ ସମବର୍ତ୍ତନ। ସରଳ ସମବର୍ତ୍ତନ କାହାକୁ କୁହାଯାଏ, ସୀମିତ ସମବର୍ତ୍ତନ କାହାକୁ କୁହାଯାଏ? ଦେଖ, ଯେଉଁ ସମବର୍ତ୍ତନରେ ସମବର୍ତ୍ତନୀୟ ଏବଂ ସମବର୍ତ୍ତିତର ପରିମାଣ ସମାନ ରହିବ, ପରିମାଣ କ'ଣ ସମାନ ରହିବ, ତାହାକୁ ସରଳ ସମବର୍ତ୍ତନ କୁହାଯାଏ। କ'ଣ ସମାନ ଥାଏ? ପରିମାଣ ସମାନ ଥାଏ। ହେଲା, ସମବର୍ତ୍ତନୀୟ ଏବଂ ସମବର୍ତ୍ତିତର ପରିମାଣ ସମାନ ହୋଇଥାଏ, ତାହାକୁ ସରଳ ସମବର୍ତ୍ତନ କୁହାଯାଏ। ପରିମାଣ କ'ଣ? ପରିମାଣ ଆମେ ପଢ଼ିଛେ ତିନି ପ୍ରକାର। କ'ଣ କ'ଣ? ସାର୍ବିକ, ଆଂଶିକ, ବିଶେଷ। ହେଲା, ପରିମାଣ ସମାନ ରହିଲେ ତାହାକୁ ସରଳ ସମବର୍ତ୍ତନ କୁହାଯାଏ। ଏକ୍ଜାମ୍ପଲ୍, ଇରୁ ଇ ଥିବ, ଇ ତର୍କ ବାକ୍ୟରୁ ଇ ତର୍କ ବାକ୍ୟ ହେଉଥିବ ଏବଂ ଏ ତର୍କ ବାକ୍ୟରୁ ଏ ତର୍କ ବାକ୍ୟ ହେଉଥିବ। ହେଲା, ଇ ତର୍କ ବାକ୍ୟ କ'ଣ ଜାଣିଛୁ ଆମେ, ଆଉ ଏ ତର୍କ ବାକ୍ୟ କ'ଣ ଆମେ ଜାଣିଛୁ। ହେଲା, ନେକ୍ସଟ ହେଉଛି ସୀମିତ ସମବର୍ତ୍ତନ। ସୀମିତ ସମବର୍ତ୍ତନ କାହାକୁ କୁହାଯାଏ? ଯେଉଁ ସମବର୍ତ୍ତନରେ ସମବର୍ତ୍ତନୀୟ ସାର୍ବିକ ଏବଂ ସମବର୍ତ୍ତିତ ଆଂଶିକ ହୋଇଥାଏ, ତାହାକୁ ସୀମିତ ସମବର୍ତ୍ତନ କୁହାଯାଏ। ହେଲା, ସମବର୍ତ୍ତନୀୟ କ'ଣ? ସାର୍ବିକ ହେଇଥିବ, ମାନେ ପଜିଟିଭ। ହେଲା, ଏବଂ ସମବର୍ତ୍ତିତ ଆଂଶିକ ହୋଇଥିବ। ସମବର୍ତ୍ତିତ କ'ଣ? ନେଗେଟିଭ ହୋଇଥିବ ତା ନା ନା ସରି ସରି, ସାର୍ବିକ ମାନେ କ'ଣ? ସାର୍ବିକ ହେଉଛି ଟୋଟାଲ, ଆଉ ଆଂଶିକ ମାନେ ମାନେ ଅଳ୍ପ। ହେଲା, ଯେଉଁ ସମବର୍ତ୍ତନୀୟଟା କ'ଣ ହେଇଥିବ? ସାର୍ବିକ ହେଇଥିବ ଏବଂ ସମବର୍ତ୍ତିତ କ'ଣ ହେଇଥିବ? ଆଂଶିକ ହେଇଥିବ। ସାର୍ବିକ ମାନେ କ'ଣ? ସମସ୍ତ କିମ୍ବା କୌଣସି। ହେଲା, ଆଂଶିକଟା କ'ଣ? କେତେକ, ସେଇଟା। ହେଲା, ସମବର୍ତ୍ତନୀୟଟା କ'ଣ? ସାର୍ବିକ ହେଇଥିବ ଏବଂ ସମବର୍ତ୍ତିତ ଆଂଶିକ ହୋଇଥିବ, ତାହାକୁ ସୀମିତ ସମବର୍ତ୍ତନ କୁହାଯାଏ। ହେଲା, ଏକ୍ଜାମ୍ପଲ୍ କ'ଣ? ଆରୁ ଆରୁ ଇ। ଆଟା କ'ଣ? ଆଟା ଜାଣିଛ ସାର୍ବିକ, ଆଉ ଇଟା କ'ଣ? ଆଂଶିକ। ତେଣୁ ଆରୁ ଇ ହେବ। ହେଲା, ସୀମିତ ସମବର୍ତ୍ତନ କାହାକୁ କୁହାଯାଏ ଏବେ ଜାଣିପାରିଲ। ନେକ୍ସଟ ହେଉଛି ଆଉ ଗୋଟେ ପଢ଼ିଥାଅ, ବସ୍ତୁଗତ ବ୍ୟାବର୍ତ୍ତନର ସଂଜ୍ଞା। ଏଇ ସଂଜ୍ଞାଟା ଜାଣିଥାଅ। ବସ୍ତୁଗତ ବ୍ୟାବର୍ତ୍ତନ କ'ଣ? ବସ୍ତୁଗତ ବ୍ୟାବର୍ତ୍ତନରେ ହେତୁ ବାକ୍ୟର ଉଦ୍ଦେଶ୍ୟ ପଦର ବିପରୀତ ପଦକୁ ସିଦ୍ଧାନ୍ତରେ ଉଦ୍ଦେଶ୍ୟ ଏବଂ ହେତୁ ବାକ୍ୟର ବିଧେୟ ପଦର ବିପରୀତ ପଦକୁ ସିଦ୍ଧାନ୍ତରେ ବିଧେୟ ରୂପେ ବ୍ୟବହାର କରାଯାଏ, କିନ୍ତୁ ଗୁଣ ଓ ପରିମାଣରେ କୌଣସି ପରିବର୍ତ୍ତନ ହୁଏ ନାହିଁ। କ'ଣ? ବସ୍ତୁଗତ ବ୍ୟାବର୍ତ୍ତନରେ ହେତୁ ବାକ୍ୟର ହେତୁ ବାକ୍ୟ, ହେତୁ ବାକ୍ୟ କ'ଣ ଜାଣିଛ? ହେତୁ ବାକ୍ୟ, ହେତୁ ବାକ୍ୟ ଗୋଟେ ଅଛି, ସିଦ୍ଧାନ୍ତ ଗୋଟେ ଅଛି। ହେଲା, ହେତୁ ବାକ୍ୟର ଉଦ୍ଦେଶ୍ୟ, ହେତୁ ବାକ୍ୟର ଯେଉଁଟା ଉଦ୍ଦେଶ୍ୟ ପଦର ବିପରୀତ ପଦକୁ ସିଦ୍ଧାନ୍ତରେ କ'ଣ, ସିଦ୍ଧାନ୍ତର ଉଦ୍ଦେଶ୍ୟ ଏବଂ ହେତୁ ବାକ୍ୟର ବିଧେୟ ପଦର ବିପରୀତ ସିଦ୍ଧାନ୍ତରେ କ'ଣ ହେବ? ବିଧେୟ ରୂପେ ବ୍ୟବହାର କରାଯାଏ। କିନ୍ତୁ ଗୁଣ, ଗୁଣ କ'ଣ? ସଦର୍ଥକ, ନଞ୍ଜର୍ଥକ। ଆଉ ପରିମାଣ କ'ଣ? ସାର୍ବିକ, ଆଂଶିକ, କ'ଣ ବିଶେଷ। ସେଇଟା ପରିବର୍ତ୍ତନ ହେବ ନାହିଁ। ଦେଖ, ଏଠି ଜ୍ଞାନ ଅଛି, ଜ୍ଞାନର ଏଠି ଜ୍ଞାନ କେଉଁଠି ଅଛି? ଉଦ୍ଦେଶ୍ୟର ଅଛି। ହେଲା, ଆଉ ସୁଗୁଣ କ'ଣ? ବିଧେୟର ଅଛି। ଏଇଟା ଉଦ୍ଦେଶ୍ୟର ଯେଉଁ ହେତୁ ବାକ୍ୟର ଉଦ୍ଦେଶ୍ୟ ସିଦ୍ଧାନ୍ତର ଉଦ୍ଦେଶ୍ୟରେ କ'ଣ ହେବ? ତାର ବିପରୀତ ହେବ। ଜ୍ଞାନର ଅଜ୍ଞାନ ହେଲା। ଆଉ ବିଧେୟର ଯେଉଁ ହେତୁ ବାକ୍ୟର ବିଧେୟ ସିଦ୍ଧାନ୍ତର ବିଧେୟ କ'ଣ ହେଲା? ତାର ବିପରୀତ ହେଲା, ସୁଗୁଣରୁ ଦୁର୍ଗୁଣ ହେଲା। କିନ୍ତୁ ଏଟାରେ ଦେଖ, ଏଇଟା କ'ଣ ହେଲା? ତାର ଗୁଣ ପରିବର୍ତ୍ତନ ହେଲା ନାହିଁ। ହେଲା, ଏବଂ ପରିମାଣ ମଧ୍ୟ ପରିବର୍ତ୍ତନ ହେଲା ନାହିଁ। ଏବେ ଜାଣିପାରିଲ, ଏଇଟା ଦୁଇଟା ଯାକ ସଦର୍ଥକ ଅଛି, ଗୁଣ ଆଉ ପରିମାଣ ପରିବର୍ତ୍ତନ ହେବ ନାହିଁ। ଏବଂ ଜାଣିଲ, ଏଟାର ଯେଉଁ ହେତୁ ବାକ୍ୟର ଉଦ୍ଦେଶ୍ୟ ସିଦ୍ଧାନ୍ତର ବିପରୀତ ହେବ। କେଉଁଠି? ଉଦ୍ଦେଶ୍ୟରେ ହିଁ ହେବ, କିନ୍ତୁ ବିପରୀତ ହେବ। ହେଲା, ଆଉ ହେତୁ ବାକ୍ୟର ବିଧେୟ ସିଦ୍ଧାନ୍ତରେ ବିପରୀତ ହେବ। କେଉଁଠି? ବିଧେୟରେ ହିଁ ବିପରୀତ ହେବ। ହେଲା, ତ ଏମିତି ହିଁ ହେବ। ଏବେ ଜାଣିବାର ବସ୍ତୁଗତ କାହା କୁହାଯାଏ ଜାଣିପାରିଲ ନା ନାହିଁ? ଆଉ ଥରେ ମୁଁ କହିଦେଉଛି। ବସ୍ତୁଗତ ବ୍ୟାବର୍ତ୍ତନର ହେତୁ ବାକ୍ୟର ଉଦ୍ଦେଶ୍ୟର ପଦର ବିପରୀତ ପଦକୁ ସିଦ୍ଧାନ୍ତରେ ଉଦ୍ଦେଶ୍ୟ। ହେଲା, ଏହାର ବିପରୀତ ଏଇଠି ହେବ ଆଉ ଏହାର ବିପରୀତ ଏଇଠି ହେବ। ଉଦ୍ଦେଶ୍ୟର ହିଁ ରହିବ ସିଦ୍ଧାନ୍ତରେ, କିନ୍ତୁ ବିପରୀତ ହେବ। ଆଉ ବିଧେୟଟା ସିଦ୍ଧାନ୍ତରେ ବିଧେୟ ହିଁ ହେବ, କିନ୍ତୁ ବିପରୀତ ହେବ। ଆଉ କ'ଣ? ଗୁଣ ସମାନ ରହିବ ଆଉ ପରିମାଣ ମଧ୍ୟ ସମାନ ରହିବ। ଏ ବୁଝିପାରିଲ? ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଭଲ ଟପିକ୍ର ଏଇଟା ପଢ଼ିବା। ଇଣ୍ଟରେଷ୍ଟିଂ ଟପିକ୍ ଅଛି। ନେକ୍ସଟ କ୍ଲାସ୍ଟା ପଢ଼ିବା। ହେଲା, ଆଉ ଯଦି ପସନ୍ଦ ଆସୁଛି, ଟିକେ ସବସ୍କ୍ରାଇବ୍ କରିଦିଅ, ଲାଇକ୍ ମଧ୍ୟ କରିଦିଅ, କମେଣ୍ଟ କରିଦିଅ।